ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଆଉ ଏକ ଦାୟିତ୍ୱ, କୋଇଲା ଓ ଖଣି ମନ୍ତ୍ରାଳୟ ସଂସଦୀୟ ପରାମର୍ଶଦାତା କମିଟିରେ ପାଇଲେ ସ୍ଥାନ। ତେବେ ପୂର୍ବରୁ ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପରାମର୍ଶଦାତା କମିଟିରେ ଥିଲେ ସସ୍ମିତ ପାତ୍ର। ଆଉ ଏକ ନୂଆ ଦାୟିତ୍ୱ ମିଳିଛି ଡକ୍ଟର ସସ୍ମିତ ପାତ୍ରଙ୍କୁ, କୋଇଲା ଓ ଖଣି ମନ୍ତ୍ରାଳୟ ସଂସଦୀୟ ପରାମର୍ଶଦାତା କମିଟିରେ ସ୍ଥାନ ମିଳିଛି। ପୂର୍ବରୁ ଆଇନ ଓ ନ୍ୟାୟ ମନ୍ତ୍ରାଳୟର ପରାମର୍ଶଦାତା କମିଟିରେ ସ୍ଥାନ ପାଇଥିଲେ ଏବଂ ଏବେ ଏ ନୂଆ ଦାୟିତ୍ୱ ମିଳିଛି।